ନିଆଳି କଟକ ଓ ଭୁବନେଶ୍ୱର ମଝିରେ ଥିବା ଏକ ବିଧାନସଭା କ୍ଷେତ୍ର ପ୍ରାଚୀନ ଇତିହାସର ମୁକସାକ୍ଷୀ ଭାବେ ଏହି ନିର୍ବାଚନ ମଣ୍ଡଳୀକୁ ପରିଗଣିତ କରାଯାଏ ମହାନଦୀର ଅଂଶବିଶେଷ ଐତିହାସିକ ପ୍ରାଚୀ ନଦୀ ନିଆଳି ଦେଇ ପ୍ରବାହିତ ହେଉଛି ପ୍ରାଚୀନ କାଳରେ ଏହି ନଦୀ ଉପତ୍ୟକାରେ ଫୁଟୁଥିବା ନିଆଳି ଫୁଲ ନାଁରେ ଏହାର ନାଁ ନିଆଳି ରଖାଯାଇଛି ଏହି ପ୍ରାଚୀ ନଦୀ କୂଳରେ ଏବେ ପିଣ୍ଡଦାନ ମଧ୍ୟ କରାଯାଉଛି ପ୍ରାଚୀ ନଦୀ କୂଳରେ ବହୁ ପୁରାତନ ମନ୍ଦିର ମଧ୍ୟ ରହିଛି ଭୁବନେଶ୍ୱର ହେଉଛନ୍ତି ନିଆଳିର ଇଷ୍ଟଦେବ ଏହି ମନ୍ଦିର ଗଙ୍ଗବଂଶର ଅନଙ୍ଗ ଭୀମଦେବଙ୍କ ରାଜୁଦୀ କାଳରେ ବୈଦ୍ୟନାଥ ନାମକ ଏକ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଗବେଷକମାନଙ୍କ ମତରେ ବୈଦ୍ୟନାଥ ଜଣେ ନାଗବଂଶୀ ସାମନ୍ତ ରାଜା ଥିଲେ ସାବନ ନାମକ ଜଣେ ବ୍ରାହ୍ମଣ ଶିଳ୍ପକାର ଭୁବନେଶ୍ୱର ମନ୍ଦିର ଗଢ଼ିଥିବା ଶିଳାଲିପିରେ ରହିଛି ଓଡ଼ିଶାର ପୁରାଣ ବର୍ଣ୍ଣିତ ପ୍ରମୁଖ ସ୍ଥାନ ଓ ମନ୍ଦିର ମଧ୍ୟରେ ମାଧବାନନ୍ଦଜୀଉଙ୍କ ମନ୍ଦିର ଅନ୍ୟତମ ଯାହା ଏହି ନିର୍ବାଚନ ମଣ୍ଡଳୀରେ ରହିଛି 1300 ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ନିଆଳି ମାଧବ ମନ୍ଦିରର ସବୁଠାରୁ ଉଲ୍ଲେଖନୀୟ କଥା ହେଲା ଦୁର୍ଗା ଓ ମାଧବ ଏଠାରେ ଯୁଗଳ ଅଙ୍ଗରେ ବିରାଜମାନ ଆମର ଯେଉଁ ଶିଳାଲେଖ ଅଛି ସେ ଶିଳାଲେଖକୁ ମୁଁ 22 ଧାଡ଼ି ଯାକ ଓଡ଼ିଆ ଅନୁବାଦ କରିଛି ସଂସ୍କୃତରୁ ସେଥିରେ ଉଲ୍ଲେଖ ଅଛି ଦେବଦାସୀ ପ୍ରଥା କେମିତି ଥିଲା କେମିତି ନୃତ୍ୟ ଚାଲୁଥିଲା ଏବଂ ସୂର୍ଯ୍ୟଙ୍କର ପ୍ରଥମ କିରଣ କେମିତି ଯାଇକି ଭୁବନେଶ୍ୱର ମନ୍ଦିର ଲିଙ୍ଗ ଉପରେ ପତିତ ହେଉଥିଲା ସୁନ୍ଦର ସଂସ୍କୃତ ଭାଷାରେ ସେସବୁ ଲେଖା ନିଆଳି ହେଉଛି ଧାନ ଓ ପାନର ମାଟି ମୁଖ୍ୟତଃ ପାନ ଚାଷ ପାଇଁ ଏହି ଅଞ୍ଚଳର ବିଶେଷ ଭାବେ ପ୍ରସିଦ୍ଧି ରହିଥିବା ବେଳେ ଏଠାରୁ ପାନ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ପଠାଯାଏ କୃଷି ପ୍ରଧାନ ଅଞ୍ଚଳ ଭାବରେ ଏଠାରେ ପନିପରିବା ମଧ୍ୟ ଖୁବ୍ ଉତ୍ପାଦିତ ହୁଏ କୁହାଯାଏ କଟକ ଓ ଭୁବନେଶ୍ୱରର ଚାହିଦା ମେଣ୍ଟାଉଥିବା ପରିବାର 1/3 ଏହି ନିଆଳି ଅଞ୍ଚଳରେ ଉତ୍ପାଦିତ ହୁଏ ସେହିପରି ଦୁଗ୍ଧଜାତ ପଦାର୍ଥ ପାଇଁ ନିଆଳିର ବି ବେଶ୍ ନାଁ ରହିଛି ପାହାଡ଼ ରସଗୋଲାଠାରୁ ଆରମ୍ଭ କରି ଭୁବନେଶ୍ୱର ଓ କଟକ ଏପରିକି ରାଜ୍ୟର ବିଭିନ୍ନ ସ୍ଥାନରେ ତିଆରି ହେଉଥିବା ମିଠା ପାଇଁ ନିଆଳି ଅଞ୍ଚଳରୁ ହିଁ ଯାଇଥାଏ ଛେନା ଚାଷୀ ବହୁଳ ଅଞ୍ଚଳ ଏଠାର ଧାନ ଏବଂ ପାନ ଓଡ଼ିଶା ପ୍ରସିଦ୍ଧ ଏବଂ ଏଠାରେ ମଧ୍ୟ ଦୁଗ୍ଧ ଜାତୀୟ ଚାଷୀଙ୍କର ବହୁ ପରିମାଣରେ ସମାଗମ ହୁଏ ଏବଂ ଆମର ଏଠି ଗୋପାଳନ କରି ଆମେ ସାରା କଟକ ଭୁବନେଶ୍ୱରକୁ ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନି କରୁ ବା ଆମେ ସେଠି ସପ୍ଲାଏ କରୁ ଆମର ବୀରକେଶ୍ୱରିଆ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି ଆମର ଓଡ଼ିଶାର ପ୍ରଥମ ଲେଡ଼ି ଡକ୍ଟର ହେଲେ ଡକ୍ଟର ଜ୍ୟୋତ୍ସ୍ନା ଦେଇ ଓଡ଼ିଶାର ଏକଦମ ସବୁଠାରୁ ଉଚ୍ଚ ପଦବୀରେ ଥିବା ମିଲିଟାରୀରେ ଭାରତୀୟ ସାମରିକ ବାହିନୀରେ ସଂଗ୍ରାମ କେଶରୀ ରାୟ ଏସବୁ ମଧ୍ୟ ଏହି ମାଟିରେ ଜନ୍ମ ହୋଇଛି ଏହା ବ୍ୟତୀତ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୀରକିଶୋର ରାୟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀଚରଣ ମଲ୍ଲିକଙ୍କର ମଧ୍ୟ ମାଟି ହେଉଛି ନିଆଳି ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଶହୀଦ ମନୋଜ କୁମାର ବି ଏହି ମାଟିର ସନ୍ତାନ ନିଆଳିରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଶାନ୍ତନୁ ମିଶ୍ର ଓ ଇମ୍ରାନ୍ ଖାଁଙ୍କ ରିପୋର୍ଟ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ